Hey guys, good morning. Welcome to my new blog. ଆଉ ଆଜି ଆପଣମାନଙ୍କୁ ଦେଖେଇ ପାରିବା ମାନେ ଆଜି ଦୁଃଖର କଥା ମାଛ ବହୁତ କମ୍ ଭଲ ଦେଖାଯାଉଛି। ହଁ ଭାଇ କୁହନ୍ତୁ ଆଉ ମାଛର ଖବର କେମିତି? ପରିସ୍ଥିତି ଖରାପ ନା? ହଁ ଆଉ ଠିକ୍ ଦେଖିପାରୁଛନ୍ତି ମାଛ ମାତ୍ର ଇଏ ଏତିକ ଏଇ ଏତିକ ମାତ୍ର ପଡ଼ିଯାଇଛି। ଆଉ ଏଇଟା ଦେଖିପାରୁଛନ୍ତି ବେଙ୍ଗ ଆଉ ସମୁଦ୍ର ବେଙ୍ଗ ଦେଖିବାକୁ ଏମିତି ମିଳିଥାଏ। ଆଉ ଏଇ ସବୁ ଲାଭା ଗୁଡ଼ା ପଡ଼ିଛି। ଆଉ ଏଇଟା ଯେଉଁ ଦେଖିପାରୁଛନ୍ତି ଏଇଟା ହେଉଛି ଆମର ଗେଟି କୁହନ୍ତି ହେଲା। ଆଉ ଇଆଡ଼େ ଦେଖିପାରୁଛନ୍ତି ସିରିମ୍। ଆଉ ଏଇଗୁଡ଼ା ହେଉଛି ଆମର ଲାଭା କୁହନ୍ତି ହେଲା। ଆମ ସିଆଡ଼କାର ଲୋକ ଖାଆନ୍ତି ନାହିଁ, ମାନେ ଏଗୁଡ଼ା ଦେଖିବାକୁ ଘୃଣା ଲାଗେ, ତଥାପି ମାନେ ଖାଇଲେ ଆମେ ତ ଖାଉଛୁ, ବହୁତ ବଢ଼ିଆ ଲାଗୁଛୁ। ଆଉ ଏଗୁଡ଼ା ଖାଇଲେ ଆଖି ସଫା ହୁଏ। ଆଉ ଏଇଠି ଦେଖିପାରୁଛନ୍ତି ପାତିଆ ବି ଅଛନ୍ତି, ବଡ଼ ବଡ଼ ରୂପା ପାତିଆ। ଏଗୁଡ଼ା କିଲୋ ମ୍ୟାକ୍ସିମମ୍ 200 ଟଙ୍କା ପଡ଼ିବ। ଆଉ ଇଆଡ଼େ କଙ୍କଡ଼ା, ଏଗୁଡ଼ା ଦେଖିପାରୁଛନ୍ତି କଙ୍କଡ଼ା। ଆଉ ଏଗୁଡ଼ା ବି ଦେଖିପାରୁଛନ୍ତି। ଏଗୁଡ଼ା ହେଉଛି ନଣି ପଚକା କୁହନ୍ତି। ୟାର ଦାମ ବହୁତ 300 ଟଙ୍କା। ଆଉ ଏଇଟା ହେଉଛି ଆମର ବଡ଼ି ପାଇଁ ଭଲ, ଦେହଟାକୁ ଗରମ ରଖେ। କିସ କହୁଥିଲୁ ଯେ ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆମ ପଛପଟେ ବହୁତ ଗୁଡ଼ା ବୋଟ୍ ଅଛି। ସେଗୁଡ଼ା ବର୍ତ୍ତମାନ ଆମ ପରି ମାଛ ଧରୁଛନ୍ତି। ଆଉ ବର୍ତ୍ତମାନ ସକାଳୁ ପାଇଯାଇଛି। ବର୍ତ୍ତମାନ ଟାଇମ୍ ହେବ 8ଟା କାନ୍ତିରେ ହେବ। ଆଉ ଆଜି ଦୁଃଖର କଥା। ଆଉ ଏପଟେ ଦେଖିପାରୁଛନ୍ତି ଶୁଖୁଆ। ଏଇଗୁଡ଼ା ହେଉଛି ଆଜିଠାରୁ ହିସାବ କରିକି 6 ଦିନ ହେଇଯାଉଛି। ଆଉ 6 ଦିନର ଶୁଖୁଆ। ଆଉ ଏଇ ଏତିକ। ଆଉ ଆମକୁ ବହୁତ ଲସ୍ ହେଲାଣି। ଆଉ ମେନ୍ କଥା ହେଉଛି ଆମର ପରିବାର ମାନେ ଛୁଆ ପିଲାମାନଙ୍କୁ କେମିତି ଚଳେଇବା, ସେଇଟା ଆମକୁ କଷ୍ଟ ଲାଗୁଛି। ଆଉ ଶୁଖୁଆ ବେଶୀ ହେଲେ ଯାହା ବି ହେଉ ଟଙ୍କା ଆମେ ଘରକୁ ପଠାଇ ପାରିବା। ଆଉ ସେଇ ପଇସାରେ ଯାହା ବି ସେମାନେ ପରିବା ଚାଉଳ କିଣିବେ। ଆଉ ବଡ଼ କଷ୍ଟ ହେଉଛି, ମାଛ ପଡ଼ୁନି। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ନିହାତି ଭାବରେ କରିବେ। ଆଉ ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ। ଆଉ ସାଙ୍ଗମାନଙ୍କୁ ପାଖକୁ ନିହାତି ଭାବରେ ସେୟାର କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।